ଫ୍ରେଣ୍ଡସ୍, ନମସ୍କାର। ମୁଁ ବାବୁଲା ଏବଂ ସମସ୍ତ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନଙ୍କୁ ଗୁଡ୍ ଫ୍ରାଇଡେ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ତ ବର୍ତ୍ତମାନ ଆମେ ଏଇ ଗୁଡ୍ ଫ୍ରାଇଡେ ଦିନର ବିଶେଷ କାର୍ଯ୍ୟକ୍ରମ ରହିଛି ଆଜିର। ତ ଏଇ ଗୁଡ୍ ଫ୍ରାଇଡେର ମୂଳ ଉଦ୍ଦେଶ୍ୟ କ'ଣ, ମାନେ ମୂଳ ଜିନିଷଟା କ'ଣ, ଆମେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ବିଜୁ ସାର୍। ତ ସିଧାସଳଖ ଭାବେ ଆମେ ଏଇ ଗୁଡ୍ ଫ୍ରାଇଡେ ବିଷୟରେ ଜାଣିବା। ତ ଚାଲନ୍ତୁ, ଆମେ ବିଜୁ ସାର୍ଙ୍କ ସହିତ ଏ ଗୁଡ୍ ଫ୍ରାଇଡେ ଦିନର ଅଧିକ ସୂଚନା ପାଇବା। ଯେଉଁ ରହିଛି, ମାନେ ଗୁଡ୍ ଫ୍ରାଇଡେ ଉପଲକ୍ଷେ ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ମାନେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଶା କରିବି ଜିଜସ୍ ଖ୍ରାଇଷ୍ଟଙ୍କ ପାଖରୁ ପାଖ ଜିଜସ୍ ଖ୍ରାଇଷ୍ଟଙ୍କ ପାଖରେ ମୁଁ ଏତିକି ମୋର କାମନା, ଆଜି ଦିନଟା ସମସ୍ତଙ୍କ ପାଇଁ ମଙ୍ଗଳମୟ ଆଉ ଶୁଭମୟ ହଉ। ଯେଉଁ ଯେମିତି ଗୁଡ୍ ଫ୍ରାଇଡେ ରହିଛି, ତ ଏଇ ଗୁଡ୍ ଫ୍ରାଇଡେ କ'ଣ, ସେ ବିଷୟ ଟିକେ ଦର୍ଶକ ବନ୍ଧୁମାନଙ୍କୁ ଟିକେ ସୂଚନା ପ୍ରଦାନ କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ଗୁଡ୍ ଫ୍ରାଇଡେ ଥିଲା, ଏଇ ଗୁଡ୍ ଫ୍ରାଇଡେ ଦିନ ଜିଜସ୍ ଖ୍ରାଇଷ୍ଟଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା। ମାନେ ସେ ଆମର ଯେଉଁ ଲୋକମାନଙ୍କ ରହିଛନ୍ତି, ତାଙ୍କ ପାଇଁ ସେ ନିଜକୁ ମାନେ ବଳିଦାନ ଦେଇଥିଲେ। ସେ ଦିନରେ ସେଠି କ୍ରୁଶବିଦ୍ଧ କରିଥିଲେ, ତାଙ୍କୁ ହତ୍ୟା କରିଥିଲେ। ଆଉ ସେ ସବୁବେଳେ ଯେଉଁ କ୍ଷମା ଭାବଟା ରହିଛି, ମାନେ ମଣିଷକୁ କେମିତି କ୍ଷମା କରିବା, ସେ ସେ କେବଳ ସେଇ ମତ ପ୍ରଚାର କରିଥିଲେ। ଆଉ ତାଙ୍କର ଗୋଟିଏ କୋଟ୍ ମୋତେ ବହୁତ ଭଲ ଲାଗେ। ଆଉ ସେ କୋଟ୍ଟା ହେଉଛି, "ପାପକୁ ଘୃଣା କର, ପାପୀକୁ ନୁହଁ।" ତ ଏଇଟା ମହାତ୍ମା ଗାନ୍ଧୀ ବି ତାଙ୍କର ଅହିଂସା ନୀତିରେ ଏଇ କଥାଟା କହିଥିଲେ ଯେ ଯେହେତୁ ସେ ବି ବାଇବେଲ ପଢ଼ୁଥିଲେ ଆଉ ଜିସସ୍ ଖ୍ରାଇଷ୍ଟ ତାଙ୍କର ଏଇ ଯେଉଁ କୋଟ୍ଟା ରହିଥିଲା, ତାଙ୍କୁ ବହୁତ ଅନୁପ୍ରାଣିତ କରିଥିଲା। ଆଚ୍ଛା, ବର୍ତ୍ତମାନ ଭାଇ, ଯେମିତିକି ଧର୍ମକୁ ନେଇକି ଯେମିତିକି ଗଣ୍ଡଗୋଳ ଚାଲିଛି, ସେ ବିଷୟରେ ଦର୍ଶକ ବନ୍ଧୁମାନଙ୍କୁ କ'ଣ ଆୱାରନେସ୍ ବା କ'ଣ ଗୋଟେ ସଚେତନତାର ଗୋଟେ ମୂଳ ଉଦ୍ଦେଶ୍ୟ ଦେଇପାରିବେ କୁହନ୍ତୁ। ଦେଖନ୍ତୁ, ମୁଁ ପ୍ରଥମ ଜିନିଷଟା କହିବି, ଆମ ୱାର୍ଲଡରେ ତ ଅନେକ ଗୁଡ଼ାଏ ଧର୍ମ ରହିଛି। ଫର୍ ଏକ୍ଜାମ୍ପଲ୍, ଆମର ହିନ୍ଦୁଇଜମ୍, ତାପରେ ରହିଲା ଆମର ମୁସଲିମ୍ସ ମାନେ ରହିଛନ୍ତି, ଦେନ୍ ଅଗେନ୍ ବୁଦ୍ଧିଜମ୍, ଜୈନିଜମ୍, ତାପରେ ଜୁସ୍ ମାନେ ରହିଛନ୍ତି। ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଧର୍ମ ରହି, ତା ସହିତ ଖ୍ରୀଷ୍ଟିଆନ ଅଛି, ଖ୍ରୀଷ୍ଟିଆନିଟି ବି ଏଇଟା ଗୋଟେ ଧର୍ମ। ତ ମୁଁ କହିବି, ଯେମିତି ସବୁ ନଦୀର ଗୋଟିଏ ମିଳନ, ସବୁ ନଦୀ ମାନେ ବାହାରନ୍ତି ବିଭିନ୍ନ ଗୁଡ଼ାଏ ଜାଗାରୁ, କିନ୍ତୁ ଯାଇକି ପହଞ୍ଚନ୍ତି ଗୋଟିଏ ଜାଗା, ସେ ଜାଗାଟା ହେଉଛି ସମୁଦ୍ର। ଏକ୍ଜାକ୍ଟଲି ଲାଇକ୍ that, ଆମର ଧର୍ମର ସବୁ ସବୁ ଧର୍ମର ଗୋଟିଏ ଉଦ୍ଦେଶ୍ୟ ହେଉଛି, ମାନେ ଯେକୌଣସି ମାନେ ଯେଉଁ ଯେକୌଣସି ପ୍ରକାର ଲୋକ ପାଳନ କରନ୍ତି ସେ ଧର୍ମକୁ, କିନ୍ତୁ ସେମାନେ ଗୋଟିଏ ଉଦ୍ଦେଶ୍ୟ ହେଉଛି, ମାନେ ଗଡ଼ଙ୍କ ପାଖରେ ଯାଇକି ପହଞ୍ଚନ୍ତି, ଭଗବାନଙ୍କ ପାଖରେ ପହଞ୍ଚନ୍ତି। ତ ଓଭରଅଲି ଆମେ ଯେତେବେଳେ କହିବା, ତ ସବୁ ଧର୍ମର ଲକ୍ଷ୍ୟ ଗୋଟିଏ, କିନ୍ତୁ ପାଳନ କରିବାର ଅଲଗା ଅଲଗା ହେଇପାରେ। ତ ଯେହେତୁ ଯୀଶୁ ପ୍ରଭୁ ଥିଲେ ଭଗବାନଙ୍କର ସନ୍ତାନ, ତେଣୁକରି ସେ ଆସିକି ଏଠି ଶାନ୍ତିର ବାର୍ତ୍ତା, ତାପରେ କ୍ଷମାର ବାର୍ତ୍ତା, ସଦ୍ଭାବନାର ବାର୍ତ୍ତା ଆସିକି ବାଣ୍ଟିକି ଯାଇଛନ୍ତି। ଆଉ ତାଙ୍କର ସ୍ୱଳ୍ପ ଜୀବନ କାଳ ଭିତରେ ସେ ଅନେକ ଗୁଡ଼ାଏ ଶିକ୍ଷା ଏଇ ପ୍ରାଣୀମାନଙ୍କୁ, ଆମର ଯେଉଁ ଦୋଷ ଦୁର୍ବଳତା ଭରା ପ୍ରାଣୀମାନଙ୍କୁ ସେ ଶିକ୍ଷା ଦେଇକି ଯାଇଛନ୍ତି। ତ ସିଏ ମାନେ କେବେ ବି କାହାକୁ ମାନେ ଯେତେ ଖରାପ କଲେ ମୁଁ ସେ ମଣିଷକୁ ଖରାପ ବୋଲି କହିନଥିଲେ, ଗୁଣକୁ ହିଁ ଖରାପ ବୋଲି କହିଥିଲେ। ତ ଓଭରଅଲି କହିବା, ଆଉ ଯେଉଁ ଆପଣ କହିଲେ ଲୋକମାନଙ୍କର ଯେଉଁ ଯେଉଁ ଗଣ୍ଡଗୋଳ ଚାଲିଛି ଧର୍ମକୁ ନେଇକି, ତ ଭାରତୀୟ ସମ୍ବିଧାନ କହେ, ଆମ ଭାରତ ହେଉଛି ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। ମାନେ ସବୁ ଧର୍ମର ସମାନ ଏଠି ମହତ୍ତ୍ୱ ରହିଛି ଆଉ ସମସ୍ତେ ସବୁ ଧର୍ମକୁ ନିଜର ଇଚ୍ଛା ଅନୁସାରେ ପାଳନ କରିପାରିବେ। ଏଇଟା ଜିନିଷଟା ହେଉଛି, ମାନେ ଏବେ ଦେଖିବାକୁ ଗଲେ ଆମର ଦୁଇଟା ପାର୍ଟି ଅଛନ୍ତି। ଗୋଟେ ହେଉଛି ସେକ୍ୟୁଲାର ଆଣ୍ଡ ଆଉ ଗୋଟେ ହେଉଛି କଟ୍ଟର, ଯେଉଁ କଟ୍ଟର ହେଇକି ଯାଉଛନ୍ତି ଲୋକମାନେ, ପୁରା କଠୋର ହେଇକି ଚାଲୁଛନ୍ତି। ମାନେ କିଏ କହୁଛି ମୁଁ କଠୋର ହିନ୍ଦୁ, କିଏ କହୁଛି ମୁଁ କଠୋର ଖ୍ରୀଷ୍ଟିଆନ, କିଏ କହୁଛି ମୁଁ କଠୋର ମୁସଲମାନ। ତ ଏଇ ପରିପ୍ରେକ୍ଷୀରେ ମୋର ମତ ହେଉଛି ତ ଆଉ ସମସ୍ତଙ୍କର ସମାନ ଅଧିକାର ରହିବାର ଅଛି, ବିଶେଷ ଅଧିକାର। ଆଉ ଲୋକମାନଙ୍କର ଯେଉଁ ମେଣ୍ଟାଲିଟି ରହିଛି, ମାନସିକତାରେ ଗୋଟେ ଭରି ରହିଯାଇଛି ଯେ ଆମ ଧର୍ମ ମହାନ, ସେମିତି ନୁହେଁ। ସମସ୍ତଙ୍କ ଧର୍ମ ମହାନ ଆଉ ସମସ୍ତେ ଏକା ଏଠି ମଣିଷ। କାହିଁକିନା ଆମକୁ ଯେତେବେଳେ ଦେହରୁ ରକ୍ତ, ଫର୍ ଏକ୍ଜାମ୍ପଲ୍, ସମସ୍ତଙ୍କ ଦେହର ରକ୍ତର ରଙ୍ଗ ସବୁ ମାନେ ଲାଲ ହିଁ ଥାଏ। ଆଉ ଆମେ ଖ୍ରୀଷ୍ଟିଆନ ଲୋକ କାଟିଲେ ତାଙ୍କ ମାନେ ଦେହରୁ ଆମର ମାନେ ଧଳା ରକ୍ତ ବାହାରିବନି କି ମୁସଲମାନ ମାନଙ୍କୁ ଆମେ କାଟିଲେ ତାଙ୍କ ଦେହରୁ ସେଇଟା ସବୁଜ ରକ୍ତ ବାହାରିବନି। ବାହାରିବନି। ହିନ୍ଦୁମାନଙ୍କୁ କାଟିଲେ ମାନେ ସେ ଏକା ରକ୍ତ ବାହାରେ। ସୋ ମୋର ମତ ହେଉଛି ସମସ୍ତେ ସମାନ। ଆଚ୍ଛା, ବହୁତ ସୁନ୍ଦର ଭାବରେ ଏଇ ସନ୍ଦେଶଟା ପ୍ରଦାନ କଲେ ଦର୍ଶକ ବନ୍ଧୁମାନଙ୍କୁ। ଧନ୍ୟବାଦ ଭାଇ, ଆପଣ ବହୁତ ସୁନ୍ଦର ଭାବରେ ଏଇ ସନ୍ଦେଶଟା ପ୍ରଦାନ କଲେ ଦର୍ଶକ ବନ୍ଧୁମାନଙ୍କୁ। ଏବଂ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି ଆପଣଙ୍କୁ। ତ ଯେମିତି ଖ୍ରୀଷ୍ଟିଆନ ଲୋକମାନଙ୍କୁ କିମ୍ବା ହିନ୍ଦୁ ଧର୍ମ, ଯେକୌଣସି ଧର୍ମର ଯେକୌଣସି ଧର୍ମ ପାଳନ କରୁଛନ୍ତି ଲୋକମାନେ, ତ ତାଙ୍କୁ କ'ଣ ମତାମତ ଆପଣ ଦେବେ ଯେମିତି? ମୋର କେବଳ ସନ୍ଦେଶ ରହିବ, ସମସ୍ତେ ଶାନ୍ତି ଆଉ ସଦ୍ଭାବନାର ଭାବନା ନେଇକି ସମସ୍ତେ ଆଗକୁ ବଢ଼ନ୍ତୁ। ଦେଖିବେ, ଏଇ ପୃଥିବୀ ବି ମାନେ ସୁନା ହେଇଯିବ। ଆଉ ଗୋଟିଏ ଲୋକ କଥା ଅଛି ବା ଗୋଟେ ଶାସ୍ତ୍ରବାଣୀ ଅଛି, ସେଇଟା ହେଉଛି, ଯେମିତି ଦୃଷ୍ଟି ସେମିତି ସୃଷ୍ଟି। ତ ଆମେ ଗୋଟେ ମଣିଷକୁ ଯେମିତି ଭାବରେ ଆମେ ତାଙ୍କୁ ମାନେ ଦେଖିବା, ସେ ମଣିଷ ସେମିତି ଲାଗେ। ଯଦି ଆମେ ଖରାପ, ତାହେଲେ ଏ ଦୁନିଆ ବି ଆମକୁ ଖରାପ ଲାଗିବ। ଆଉ ଆମ ଭିତରେ ଯଦି ଭଲ ଗୁଣ ଅଛି, ତାହେଲେ ଆମକୁ ମାନେ ଗୋଟେ ମଣିଷ ଯେତେ ଖରାପ କଲେ ମଧ୍ୟ ଆମକୁ ଖରାପ ଲାଗିବନି। ଆମ ଭିତରେ ସେ ଭଲ ଗୁଣ ଥିଲେ ଆମକୁ ସବୁ ଭଲ ଲାଗିବ। ତ ପ୍ରଥମେ ଦୁନିଆକୁ ଯଦି ଆପଣ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ପ୍ରଥମେ ନିଜକୁ ପରିବର୍ତ୍ତନ କରନ୍ତୁ। ଦେଖନ୍ତୁ, ଦୁନିଆ ଆପେ ଆପେ ଆପଣଙ୍କ ଦୃଷ୍ଟିରେ ପରିବର୍ତ୍ତନ ହେଇଯିବ। ବାସ୍, ଏତିକି ମୋର ଆପଣମାନଙ୍କ ପାଇଁ ସନ୍ଦେଶ। ଓକେ, ବର୍ତ୍ତମାନ ଆପଣ ଗୋଟେ ଆନ୍ସର୍ ଦିଅନ୍ତୁ, ଧର୍ମର ସଂଜ୍ଞାଟା କ'ଣ ଆପଣ କୁହନ୍ତୁ, ଡେଫିନେସନଟା କ'ଣ ରହିଛି ଧର୍ମର ସଂଜ୍ଞା? ଦେଖନ୍ତୁ, ମୁଁ ତ ଏତେ ଗୂଢ଼ ରହସ୍ୟ, ଏଇଟା ଗୋଟେ ରହସ୍ୟ, ଧର୍ମର ପରିଭାଷା ମୁଁ କାଢ଼ିପାରିବିନି। ମୋର ମାନେ ଏତେ ଯେଉଁ କ୍ଷମତା ରହିଛି, ମାନସିକ ଦକ୍ଷତା ବା କ୍ଷମତା ରହିଛି, ସେତେ ପର୍ଯ୍ୟନ୍ତ ନିଜକୁ ଇଣ୍ଟ୍ରୋସ୍ପେକ୍ସନ୍ ବା ଅନ୍ତଃନିରୀକ୍ଷଣ କରିନି। ତ ଦ୍ୱାରା ମୁଁ ଏତେ କହିପାରିବି। କିନ୍ତୁ ମୁଁ ସିମ୍ପଲ୍ ଗୋଟିଏ ଯଦି ବାକ୍ୟରେ କହିବି, ତାହେଲେ ଧର୍ମ ମାନେ ହେଉଛି ସମସ୍ତଙ୍କୁ ଶାନ୍ତିରେ ବଞ୍ଚିବାର ଅଧିକାର ରହିଛି। ସମସ୍ତେ ଶାନ୍ତିରେ, ସମସ୍ତଙ୍କୁ ବଞ୍ଚିବାକୁ ଦେବା, ସମସ୍ତେ ଶାନ୍ତିରେ ବଞ୍ଚିବା, ଈର୍ଷା ଯେତିକି ଆମର ଏଇ ଦୁର୍ଗୁଣ, ଦୋଷ, ଦୁର୍ବଳତା ରହିଛି, ସେଗୁଡ଼ାକ ଦୂର କରିବା ହେଉଛି ଧର୍ମ। ଆଚ୍ଛା, ତ ବର୍ତ୍ତମାନ ଆପଣ ଈଶ୍ୱରକୁ ତ ଡାଇରେକ୍ଟଲି ଆପଣ ପୂଜା କରିପାରିବେନି, ତ କାହା ଥ୍ରୋରୁ ପୂଜା କଲେ ଈଶ୍ୱର ଯେମିତିକି ଶାନ୍ତି ପାଇପାରିବେ? ମାଧବ ସେବା। ଯେମିତି ଜିଜସ୍ ଖ୍ରାଇଷ୍ଟ ସବୁବେଳେ ଲୋକମାନଙ୍କର ସେବା କରୁଥିଲେ, ଲୋକମାନଙ୍କର ଯେକୌଣସି ମାନେ ସେ ରୋଗରେ ପୀଡ଼ିତ ହେଇଥାନ୍ତୁ କିମ୍ବା ଯେକୌଣସି ଖରାପ ମାନେ ଯେକୌଣସି ଗୋଟେ ଶୈତାନୀ ଶକ୍ତି ତାଙ୍କ ଭିତରେ ହାବି ହେଇଯାଉଥିଲା, ସେତେବେଳେ ଭଗବାନ କ'ଣ କରୁଥିଲେ? ଜିଜସ୍ ଖ୍ରାଇଷ୍ଟ ସିଏ ସମସ୍ତଙ୍କୁ ଉଦ୍ଧାର କରୁଥିଲେ। ତ ମାନବ ସେବା ହିଁ ମାଧବ ସେବା ବୋଲି ମୁଁ ସେବା, ହଁ। କହିବି। ଆଜ୍ଞା। ଆଚ୍ଛା, ତ ବର୍ତ୍ତମାନ ଆପଣ ବହୁତ ସୁନ୍ଦର ଭାବରେ କହିଲେ, ମାଧବ ସେବା ହିଁ ଈଶ୍ୱରଙ୍କ ସେବା। ଏଇଟା ସମସ୍ତେ ପ୍ରାୟ ନିଜ ମାନସିକରେ ସ୍ତରରେ ଭାବିବା ଉଚିତ। ଯେମିତିକି ଲୋକମାନେ କୌଣସି ଅସୁବିଧାରେ ଥିଲେ ମଧ୍ୟ ଆମେ ମନୁଷ୍ୟକୁ ସେବା କଲେ ହିଁ ଈଶ୍ୱରଙ୍କୁ ସେବା କଲା ପରି ଲାଗେ, ଯେତେ ବି ସେବା କରୁଥିଲେ। ଭାଇ, ଭାଇ, ଆପଣ କେଉଁ ଧର୍ମରେ ବିଲଙ୍ଗ କରନ୍ତି? ବେସିକାଲି ମୁଁ ତ ହିନ୍ଦୁ ଧର୍ମରେ ବିଲଙ୍ଗ କରେ ଆଉ ହିନ୍ଦୁ ଧର୍ମର ଗୋଟିଏ ମାନେ ମଣିଷ। ଆଚ୍ଛା, ଆପଣ? ମୁଁ ସନାତନ ଧର୍ମ ବା ସେଇଟାକୁ ହିନ୍ଦୁ ଧର୍ମ ବୋଲି କୁହନ୍ତି। ମୁଁ ବି ହିନ୍ଦୁ ଧର୍ମରେ ବିଲଙ୍ଗ କରେ। ବହୁତ ବହୁତ ଧନ୍ୟବାଦ ଭାଇ, ଆପଣଙ୍କର ଏଇ ଶୁଭ ମତାମତ ପାଇଁ। ତ ନାଇସ୍ ଟୁ ମିଟ୍ you. ଧନ୍ୟବାଦ। ଆଉ ମୋର ମତ ପ୍ରକାଶ କରିବା ପାଇଁ ଆପଣ ଯେଉଁ ସୁଯୋଗ ଦେଇଥିଲେ, ତା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଜିଜସ୍ ଖ୍ରାଇଷ୍ଟକୁ ବି ମୋର ହୃଦୟରୁ ନମସ୍କାର। ଆଉ ସମସ୍ତ ଯେତିକି ଧର୍ମୀୟ ଭାବନା ରହିଛି, ଆପଣମାନଙ୍କର ଧର୍ମୀୟ ଭାବନା ଆଶା କରୁଛି ଆଘାତ ଲାଗିନଥିବ ଆପଣମାନଙ୍କୁ। ଆଉ ଆଉ ମୋ ଆମର ସନ୍ଦେଶ ବା ସେତିକି ଥିଲା, ସମସ୍ତେ ଭଲରେ ରୁହନ୍ତୁ। ଆଉ ଯେକୌଣସି ଧର୍ମର ଲୋକ ହୁଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଗୁଡ୍ ଫ୍ରାଇଡେ ଟିକେ ଆପଣଙ୍କ ପାଇଁ ଅନେକ ମାନେ ଭଲ ଦିନ ନେଇକି ଆସୁ, ଶୁଭ ସମୟ ନେଇକି ଆସୁ, ଆସୁ, ଏତିକି ପ୍ରାର୍ଥନା। Jesus Christ, praise the Lord, hallelujah.